ଆଜିକା ସମୟରେ ଲୋକମାନେ ନିଜର ବହୁତ ପର୍ସନାଲ୍ ଇନଫର୍ମେସନ୍ ନିଜ ସ୍ମାର୍ଟଫୋନ୍ରେ ରଖୁଛନ୍ତି। ହେଲେ ଆପଣମାନେ ଜାଣିନାହାନ୍ତି ଯେ ଆପଣଙ୍କ ଫୋନ୍ରେ ଥିବା ପର୍ସନାଲ୍ ଇନଫର୍ମେସନ୍ ଉପରେ ବି କାହାର ନଜର ଥାଏ। ଯିଏ ଆପଣଙ୍କର ଗୋଟେ ଭୁଲ ପାଇଁ ଆପଣଙ୍କ ଆକାଉଣ୍ଟର ବାଲାନ୍ସ ଜିରୋ କରିବା ସହ ଆପଣଙ୍କ ଫୋନ୍ରେ ଥିବା ସବୁ ଡାଟାକୁ ପଦାରେ ପକାଇ ଦିଅନ୍ତି। ସେମାନେ ଆଉ କେହି ନୁହଁ, ସେମାନେ ହେଲେ ହ୍ୟାକର। କ'ଣ ଆପଣଙ୍କ ଫୋନ୍ ବି ହ୍ୟାକ୍ ହେଇସାରିଛି? କ'ଣ ଆପଣଙ୍କ ଫୋନ୍ରେ ବି ରଖୁଥିବା ସବୁକିଛି ଇନଫର୍ମେସନ୍, ଫଟୋ କି ଭିଡ଼ିଓ ସବୁ ହ୍ୟାକର୍ମାନେ ଦେଖୁଛନ୍ତି? ଆମେ ଆପଣଙ୍କୁ ଜଣାଇବୁ କି କେମିତି ଜାଣିବେ ଯେ ଆପଣଙ୍କ ଫୋନ୍ ହ୍ୟାକ୍ ହେଇସାରିଛି। ଲେଟ୍ସ ଷ୍ଟାର୍ଟ। ନମ୍ବର ୱାନ୍, ଯଦି ଆପଣଙ୍କ ଫୋନ୍ରେ କିଛି ଏମିତି ଆପ୍ ଇନଷ୍ଟଲ୍ ହେଇଅଛି ଯାହାକି ଆପଣ କେଉଁଠୁ ବି ଡାଉନଲୋଡ଼୍ କରିନାହାନ୍ତି, ହେଲେ ତଥାପି ସେ ଆପ୍ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ହେଇଅଛି, ତାହେଲେ ଆପଣ ସିଓର ହେଇଯାଆନ୍ତୁ ଆପଣଙ୍କ ଫୋନ୍ ହ୍ୟାକ୍ ହେଇସାରିଛି। ଆଉ ହ୍ୟାକର୍ମାନେ ସେଇ ଆପ୍କୁ ଆପଣଙ୍କ ଫୋନ୍ ହ୍ୟାକ୍ ପାଇଁ ବ୍ୟବହାର କରୁଛନ୍ତି। ନମ୍ବର ଟୁ, ଯଦି ସଡନ୍ ଆପଣଙ୍କ ଫୋନ୍ରେ ଥିବା ସବୁ ଆପ୍ ଗୁଡ଼ିକ ଓପନ୍ ହେବା କି ରନ୍ ହେବାରେ ପ୍ରୋବ୍ଲେମ୍ ହେଉଛି, ଆଉ ଆପଣ ଯେତେ ବି ଟ୍ରାଏ କଲେ ପ୍ରୋବ୍ଲେମ୍ ସଲ୍ଭ ହେଉନି, ତାହେଲେ ସିଓର ହେଇଯାଆନ୍ତୁ ଏବେ ଆପଣଙ୍କ ଫୋନ୍କୁ ଦୂରରେ ବସିଥିବା ହ୍ୟାକର୍ମାନେ ଚଲାଉଛନ୍ତି। ନମ୍ବର ଥ୍ରୀ, ଯଦି ଆପଣଙ୍କ ଫୋନ୍ ନୂଆ ଅଛି ଆଉ କିଛି ବି ଖରାପ ହୋଇନି, ହେଲେ ଆପଣଙ୍କ ଫୋନ୍ର ଚାର୍ଜ ବହୁତ ଜଲ୍ଦି ସରିଯାଉଛି, ଆପଣ ବ୍ୟାଟେରୀ ଚେଞ୍ଜ କଲା ପରେ ବି ଚାର୍ଜ ସେମିତି ସରୁଛି, ତାହେଲେ ଜାଣି ରଖନ୍ତୁ ଆପଣଙ୍କ ଫୋନ୍କୁ ଅଜାଣତରେ ବି କିଏ ଦୂରରେ ବସି ଚଲାଉଛି। ନମ୍ବର ଫୋର୍, ଯଦି ଆପଣଙ୍କ ସ୍ମାର୍ଟଫୋନ୍ ବିନା କାରଣରେ ସଡନ୍ ସ୍ଲୋ ହେଇଯାଉଛି, ମାନେ ଆପଣ ଫୋନ୍ରେ ଯାହା ବି କରିବାକୁ ଚାହୁଁଛନ୍ତି ଫୋନ୍ ଟିକେ ଲେଟ୍ରେ ରେସ୍ପନ୍ସ କରୁଛି, ଆଉ ଆପଣ ଯେତେ ବି ଟ୍ରାଏ କଲେ ବି ଫୋନ୍ର ପ୍ରୋବ୍ଲେମ୍ ସଲ୍ଭ ହେଉନି, ତାହେଲେ ବି ସିଓର ହେଇଯାଆନ୍ତୁ ହ୍ୟାକର୍ଙ୍କ ନଜରରେ ଆପଣଙ୍କ ଫୋନ୍ ଆସିସାରିଛି। ନମ୍ବର ଫାଇଭ୍, ଯଦି କିଛି ବି କାରଣ ନଥାଏ ଆପଣଙ୍କ ଫୋନ୍ ସଡନ୍ ହିଟ୍ ହେଇଯାଉଛି, ମାନେ ଆପଣ ୟୁଜ୍ କରନ୍ତୁ କି ନ କରନ୍ତୁ ତଥାପି ଆପଣଙ୍କ ଫୋନ୍ ହିଟ୍ ହେଇଯାଉଛି, ତାହେଲେ ଜାଣିନିଅନ୍ତୁ ଆପଣ ୟୁଜ୍ ନ କରିଲା ବେଳେ ବି ଆପଣଙ୍କ ଫୋନ୍କୁ କେହି ଅପରେଟ୍ କରୁଛି, ମାନେ ଆପଣ ୟୁଜ୍ ନ କରିଲା ବେଳେ ବି ଫୋନ୍କୁ ହ୍ୟାକର୍ମାନେ ଚଲାଉଛନ୍ତି, ସେଥିପାଇଁ ଫୋନ୍ ହିଟ୍ ହେଇଯାଉଛି। ତେଣୁ ଯଦି ଫୋନ୍ରେ ସିକ୍ରେଟ୍ ଲୁଚାଇ ରଖୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, ଯେକୌଣସି ମୁହୂର୍ତ୍ତରେ ବି ଆପଣଙ୍କ ସିକ୍ରେଟ୍ ପଦାରେ ପଡ଼ିପାରେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ।